ଦେଖୁଥିବେ ଏ ଯେଉଁ ବନ୍ୟା ଜଳ ବୈତରଣୀ ନଦୀରେ ପ୍ରବାହିତ ହେବା ପରେ ତାର ଯେଉଁ ପାଖ ରହିଛି ବୁଢ଼ା ନଦୀରେ ମଧ୍ୟ ବନ୍ୟା ଯେଉଁ ଜଳସ୍ତର ରହିଛି ବୃଦ୍ଧି ପାଇବାକୁ ଲାଗିଛି ଏବଂ ଏ ଆମେ ଦେଖାଉଛେ ଇଏ କିଛି ପଞ୍ଚାୟତର ଚିତ୍ର ଦେଖାଉଛେ ଏଇ ଯେଉଁ ପଞ୍ଚାୟତ ରହିଛି ଏଥିରେ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଲା ପରେ ଯେଉଁ ଏଇ ଯେଉଁ ଗାଁ ଗୁଡ଼ିକ ରହିଛି ସିମିଳିଆ ପଞ୍ଚାୟତ ରହିଛି ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଦେଖିବାକୁ ଗଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଲାଗିଛି ଏବଂ ଏ ଅଞ୍ଚଳ ଦେଖୁଥିବେ ଏଇ ପ୍ରକାର ଯେଉଁ ପ୍ରକାର ଭାବରେ ପାଣି ମାଡ଼ି ଚାଲୁଛି ଏବଂ ରାସ୍ତାଘାଟ ମଧ୍ୟ ବର୍ତ୍ତମାନ ପ୍ରକାରେ ଗୋଟେ ପ୍ରକାର ଆମେ ଦେଖିବାକୁ ପାଇବା କଟଅଫ୍ ହେବାର ଲାଗିଛି ତେଣୁ କରିକି ଆମେ ସିଧାସଳଖ କିଛି ଲୋକ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା ତ କେମିତି ପାଣିର ଜଳସ୍ତର ବୃଦ୍ଧି ପାଇଲା ଏବଂ ଲୋକମାନେ ବର୍ତ୍ତମାନ କାହିଁକି ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କାହିଁକି ଏପରି ଆପଣମାନଙ୍କୁ ଏଇ ଯେଉଁ ରାସ୍ତା ରହିଛି ରାସ୍ତା ଏବେ ନିର୍ମାଣ ହୋଇଥିଲା ହେଲେ ପାଣି ପୁଣି ଆସିଛି ପୁଣି ବନ୍ୟା ଜଳ ଆସିଛି ଗାଁର ପରିସ୍ଥିତି କ'ଣ ରହିଛି ଗାଁର ପରିସ୍ଥିତି ବହୁତ ଭୟାବହ କିନ୍ତୁ ଲୋକ ବହୁତ ଆ ଉପରେ 10-15 ଗାଁ ବି ନିର୍ଭର କରୁଛନ୍ତି ଏଇ ପଞ୍ଚାୟତ ସିମିଳିଆ ଗ୍ରାମ ପଞ୍ଚାୟତ ଏଇ ରାସ୍ତାଟା ଉପରେ ପଞ୍ଚାୟତ ସମିତି କାର୍ଯ୍ୟ ବି ଅଛନ୍ତି ଶ୍ରେଣୀ ଲୋକ ଅଛନ୍ତି ରାତି ପାଇଲେ ବି ବହୁତ ହଇରାଣ ହେଉଛନ୍ତି ବିଗତ ଆଗ ନଈ ପାଣି ଯେଉଁ ହୋଇଥିଲା ନଈ ପାଣିରେ ବି ବହୁତ ଲୋକ ବି ହଇରାଣ ହୋଇଛନ୍ତି ହେଲା ପରେ ବି କୌଣସି ସୁବିଧା ନୁହଁ କଣ୍ଟ୍ରାକ୍ଟର ବି ବହୁତ ଏଠି ମନମୁଖୀ ଶାସନରେ କାମ କରୁଛନ୍ତି କଣ୍ଟ୍ରାକ୍ଟରକୁ କହିଲା ବେଳକୁ ଲୋକ ଯେତେବେଳେ ମୋଟରସାଇକେଲ ଯାଉଛନ୍ତି ପଡ଼ିଯାଉଛନ୍ତି ଅଟୋରେ ଯାଉଛନ୍ତି ପେସେଣ୍ଟ ମାନେ ସେଠି ବି ଅଟୋ ଫଟୋ ଆସି ହେଉନି ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି ତେଣୁ କରିକି ଆଙ୍କୁ କହିଲା ବେଳକୁ ଇଏ କହୁଛନ୍ତି ଲୋକ ଯଦି ଯିବେ ଲୋକ ତାଙ୍କର ହଇରାଣ ଯିଏ ହେଉଛନ୍ତି ସେ ନିଜେ ବାଗାନ୍ତୁ ଯାହା ହଉ ଆଜି ବି ଆସିଥିଲେ ସରପଞ୍ଚ ଆଉ କିନ୍ତୁ ଲଲାବୁ ଆଜି ଖବର ମିଳିଲା ଯେ ଶୁଣିବା ପାଇଁ ମିଳିଲା କଥା ହେଉଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏଠିକାର ଏଠିକାର ସ୍ଥିତି ଏଇ ତ ଆପଣ ତ ଦେଖୁଛନ୍ତି ରାସ୍ତାଘାଟ ଭାଙ୍ଗି ଯାଇଛି ରାସ୍ତା ମରାମତି ଠିକ୍ ହେଉନି କଣ୍ଟ୍ରାକ୍ଟରକୁ କହିଲା ବେଳକୁ କଣ୍ଟ୍ରାକ୍ଟର କହୁଛନ୍ତି ଆମେ ଲୋକ ନ ଯାଇପାରନ୍ତୁ ଯିଏ ଯାଉଛନ୍ତି ସେ ତା ନିଜେ କାମ କରନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଇ ଯେଉଁ ବନ୍ୟା ଜଳ ପ୍ରବାହିତ ବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଆକ୍ରୋଶ ଦେଖିବାକୁ ମିଳୁଛି ଯେ ଯେଉଁ ପ୍ରକାର ଭାବରେ ରାସ୍ତାଟି କଟଅଫ୍ ହୋଇଯାଇଛି କ'ଣ କହିବେ ଆଜ୍ଞା ଗାଁ ଭିତରୁ କେତେ ପାଣି ପଶିଲାଣି ଲୋକମାନେ ଏମିତି କ'ଣ ଅସୁବିଧାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଏଇ ରାସ୍ତା ପାଇଁ ସିମିଳିଆ ପଞ୍ଚାୟତର ଲୋକମାନେ ବହୁତ ସମ୍ମୁଖୀନ ହୋଇକି ଅଛନ୍ତି ଏଇ ଯେଉଁ ରାସ୍ତାଟା ଭାଙ୍ଗିଛି ଯେଉଁ ରାସ୍ତା କାମ 19ରେ ସରିବା କଥା ବର୍ତ୍ତମାନ ସୁଦ୍ଧା 21 ହେଲାଣି ରାସ୍ତା କାମ ସରିପାରି ନାହିଁ ଆଉ ଯଦି ସେ କଣ୍ଟ୍ରାକ୍ଟରକୁ ଯଦି କୁହାହେଉଛି କି ରାସ୍ତା କାମ କର ବାଲି ବସ୍ତା ପକାଅ କି ଲୋକ ଅସୁବିଧା ହେଉଛନ୍ତି ଲୋକ ସାଇକେଲରେ ପଡ଼ି ସକାଳୁ ଆଜି 10 ଲୋକ ପଡ଼ିସାରିଲାଣି ଆଉ 15-17 ବାଇକ୍ ମଧ୍ୟ ଆମ ପିଲାମାନେ ଭାଇମାନେ ତ ଟେକିକି ପାସ୍ କରିସାରିଲାଣି କଣ୍ଟ୍ରାକ୍ଟରକୁ କହିଲା ପରେ ବି ସେ ଗୋଟେ ଯୁକ୍ତି କରୁଛନ୍ତି ଯାହାର ଅସୁବିଧା ହେଉଛି ସେମାନେ ବାଲି ବସ୍ତା ପକାଇକି ଯାଅ ଏମାନେ ଜବରଦସ୍ତିଆ ଯେଉଁ କଥା କୁହାଯାଏ ଯେଉଁ ଜବରଦସ୍ତ ଯେଉଁ ଶାସନ ଚାଲିଛି ସେ ଶାସନ ମଧ୍ୟ ଇଏ ବି ବାଦ ପଡ଼ିନାହାନ୍ତି ଏ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର ମନମୁଖୀ ଶାସନ ଚାଲିଛି ବନ୍ୟା ଜଳ ଏଇଖଣିକା ଗାଁ ଭିତରେ କେଉଁଭଳିଆ ପରିସ୍ଥିତି ଏବଂ ହଠାତ୍ ବନ୍ୟା ଜଳ କେତେବେଳେ ଆସିଲା ବନ୍ୟା ଜଳ ତ କାଲି ରାତିରେ ପଶିଲାଣି ପଶି ସାରିଲାଣି ରାତି ଅଧରେ ଅବଶ୍ୟ ଲୋକଙ୍କର କିଛି ବେଶୀ କ୍ଷତି ହେଇନି ଚାଷ ଜମି ବହୁତ କ୍ଷତି ହେଇଛି ଧାନ ବି ଲୋକ ଉଠାଇ ପାରିନାହାନ୍ତି ପୋଟଳ ବାଇଗଣ ଯାହା ବି ଯାହା ଥିଲା ସେ ସବୁ ନଷ୍ଟଭ୍ରଷ୍ଟ ହୋଇଯାଇଛି ନିଶ୍ଚିତ ଭାବରେ କ'ଣ କହିବେ ଆଜ୍ଞା କେମିତି ପରିସ୍ଥିତି ରହିଛି ବର୍ତ୍ତମାନ ବନ୍ୟାର ପରିସ୍ଥିତି କେମିତି ରହିଛି ଆପଣଙ୍କ ଅଞ୍ଚଳରେ ଆମ ଗାଁରେ ତ 5 ଖଣ୍ଡ ଏରିଆ ନେଇକି ପୁରା ପଞ୍ଚାୟତ ଟୋଟାଲି ଯାତାୟାତ ରାସ୍ତାଟା ଏଇଟା ଏଇଟା ଗୋଟିଏ ହିଁ ରାସ୍ତା ବୁଢ଼ାଘାଟକୁ ଯିବା ପାଇଁ ବାହାରିବାକୁ ମେନ୍ ରୋଡ଼କୁ ତାପରେ 5 ଖଣ୍ଡ ଏରିଆ ଆମର ପୁରା ବ୍ଲକ୍ ହୋଇଯାଇଛି ଏଇ ରାସ୍ତାଟି ଆଉ ପୋଲ ନିର୍ମାଣ କାମ ବନ୍ଦ ରହିଛି ସେଥିପାଇଁ ଲୋକ ଆମର ଯେଉଁ ବିଲବାଡ଼ି ଆମର ଯେଉଁ ଧାନ ଚାଷ ଭଲ ମନ୍ଦ ଯେଉଁ ହୋଇଥିଲା ସେଗୁଡ଼ା ଫସଲ ନଷ୍ଟ ହୋଇଗଲା ଭାସିଗଲା ଲୋକ ଉଠାଇ ପାରିଲେନି ରାତାରାତି ଛଣ ଭଲ ଭଲ ମନ୍ଦ ସବୁ ଭାସିଯାଇଛି ତାପରେ ଗାଈ ଗୋରୁ ବି ହଇରାଣ ଅଛନ୍ତି ସବୁ ପୋଲ ଉପରେ ଆମେ ନେଇକି ରଖିଛନ୍ତି ଏଇଆ ହେଉଛି ଅସୁବିଧାର ଆମ ସମ୍ମୁଖୀନ ମେଡ଼ିକାଲ ବି ଧର ଗୋଟେ ମେଡ଼ିକାଲ ଆମର ପରିସ୍ଥିତି ଆମେ ଏପଟେ ନେଇକି ଯାଇପାରୁନୁ ଏଇଆ ହେଉଛି ପରିସ୍ଥିତି ଆଉ ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଦେଖୁଥିଲେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ପାଣି ଗୋଟେ ପ୍ରକାର ବନ୍ୟା ଜଳ ଯେତେବେଳେ ପ୍ରବେଶ କରି ଆସିଛି ତ ନିଶ୍ଚିତ ଭାବରେ ବାହ୍ୟ ଜଗତରୁ ଗୋଟେ ପ୍ରକାର ଭାବରେ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନଙ୍କର ଯେଉଁ ରହିଛି ମୁଖ୍ୟ ସମସ୍ୟା ପାଖରେ ପ୍ରଶାସନ ପହଞ୍ଚି ପାରୁନି ଏବଂ ଲୋକମାନଙ୍କ ପାଇଁ ଯେଉଁ ରାସ୍ତା ତିଆରି ହେଉଥିଲା ତାହା ମଧ୍ୟ ଠିକ୍ ସମୟରେ ହୋଇନି ଯାହାଫଳରେ କି ପୁନର୍ବାର ମଧ୍ୟ ସେ ରାସ୍ତାଟି କଟଅଫ୍ ହୋଇଯାଇଛି ଏବଂ ଗାଁ ଭିତରେ ମଧ୍ୟ ପାଣି ପଶିଯାଇଛି ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଯାଜପୁର ବ୍ଲକ୍ ରହିଛି ବ୍ଲକ୍ର ଅନେକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରା ରହିଛି ଏବଂ ବନ୍ୟା ଜଳ ଯେଉଁ ପ୍ରକାର ଭାବରେ ଗାଁ ଭିତରକୁ ପ୍ରବେଶ କରିଛି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆ ଅର୍ଗସ୍ ନ୍ୟୁଜ୍